ନାମ ନିର୍ମଳା। ମୋ ବୟସ 38 ବର୍ଷ। ମୋ ଦେହର ରଙ୍ଗ ଗୋରା। ମୋ ଦୁଧର ସାଇଜ ହେଲା 36 ଆଉ ମୋ ଗାଣ୍ଡିର ସାଇଜ ହେଲା 38। ମୁଁ ବହୁତ ସେକ୍ସି ଆଉ ହଟ୍। 20 ବର୍ଷ ବୟସରେ ମୋର ଲଭ୍ ମ୍ୟାରେଜ ହୋଇଥିଲା। ମୋ ସ୍ୱାମୀ ମତେ ବହୁତ ଭଲ ପାଉଥିଲେ। ବାହାଘର ପରେ ମୋର ଗୋଟେ ପୁଅ ବି ହେଲା, ତା ନାଁ ହେଉଛି କର୍ଣ୍ଣ। ମୁଁ ମୋ ସ୍ୱାମୀ ଆଉ ମୋ ପୁଅ ସହିତ ବହୁତ ଖୁସିରେ ଥିଲି, କିନ୍ତୁ ମୋର ଏ ଖୁସି ବହୁତ ଦିନ ପର୍ଯ୍ୟନ୍ତ ରହିଲା ନାହିଁ। ଭଗବାନ ମୋର ଏତେ ଖୁସିକୁ ସହି ପାରିଲେ ନାହିଁ ଆଉ ମୋ ସ୍ୱାମୀଙ୍କୁ ମୋଠୁ ଛଡେଇ ନେଲେ। ମୋ ସ୍ୱାମୀ ଗୋଟେ ବହୁତ ବଡ ଗିହାଳ ଥିଲେ। ସେ ସାରା ରାତି ସେକ୍ସ ଟାବଲେଟ ଖାଇକି ମତେ ଗେହୁଥିଲେ ଆଉ ମତେ ବହୁତ ସାରା ମଜା ଦେଉଥିଲେ। ସେ କେତେବେଳେ ମୋ ଗାଣ୍ଡିକୁ ତ କେତେବେଳେ ମୋ ବିଆକୁ ତ ଆଉ କେତେବେଳେ ମୋ ଦୁଧକୁ ଚିପି ଚିପି ଦଳି ଦଳି ମତେ ନିର୍ଦ୍ଧୁମ ଗେହୁଥିଲେ। ଯେତେବେଳେ ମୋ ବୟସ 28 ବର୍ଷ ହୋଇଥିଲା, ଦିନେ ରାତିରେ ମତେ ଏମିତି ମଜା ଦେଇ ଦେଇ ଗେହୁଥିଲେ, ହଠାତ୍ ସେତିକି ବେଳେ ତାଙ୍କର ହାର୍ଟ ଆଟାକ ହୋଇଗଲା। ମୁଁ ତାଙ୍କୁ ସବେ ସବେ ଡାକ୍ତରଖାନା ନେଇଗଲି, ହେଲେ ଡାକ୍ତରଖାନା ଗଲା ବାଟରେ ତାଙ୍କର ମୃତ୍ୟୁ ହୋଇଗଲା। ମୋ ସ୍ୱାମୀ ଚାଲିଗଲା ପରେ ମୁଁ ପୁରା ଭାଗି ପଡିଲି। ମୋ ଅବସ୍ଥା ପୁରା ଖରାପ ହୋଇଗଲା। ଆଉ କିଛି ଦିନ ପରେ ଧୀରେ ଧୀରେ ମୁଁ ନର୍ମାଲ ହେଲି। ମୁଁ ନିଜକୁ ବୁଝେଇଲି ଆଉ ମୋ ପୁଅ କର୍ଣ୍ଣ ସହ ରହିଲି। ସ୍ୱାମୀ ମରିଯିବା ପରେ ତାଙ୍କ ସହ ମୋର ସେକ୍ସ କରିବାର ଇଚ୍ଛା ବି ମରିଯାଇଥିଲା, କିନ୍ତୁ 2 ବର୍ଷ ପରେ ଧୀରେ ଧୀରେ ମୋ ମନ ବାଣ୍ଡ ପାଇଁ ବ୍ୟାକୁଳ ହେଲା। ମୋର ଧୀରେ ଧୀରେ ଗିହା ଖାଇବାକୁ ପୁଣି ଇଚ୍ଛା ହେଲା ଆଉ ମୋ ବିଆ ପୁଣି ଗଲୁ କରିବାକୁ ଲାଗିଲା। ହେଲେ ସ୍ୱାମୀ ଚାଲିଗଲା ପରେ ମୁଁ କେବଳ ମୋ ପୁଅ ପାଇଁ ଆଉ ଥରେ ବାହା ହେଲିନି କି କୋଉ ପୁରୁଷଙ୍କ ସହ କେବେ ଗିହାଗେହି ବି ହେଲିନି। ହେଲେ ଯେତେବେଳେ ବି ମୋର ବିଆ ସଲସଲ ହୁଏ ଆଉ ଗିହାଗେହି ହେବାକୁ ଇଚ୍ଛା ହୁଏ, ସେତେବେଳେ ମୁଁ ମୋ ବିଆରେ ଆଙ୍ଗୁଠି ପୂରେଇ ନିଜକୁ ଶାନ୍ତ କରୁଥିଲି। କିନ୍ତୁ ବିନା ଗିହାଗେହିରେ ମୋର ବଞ୍ଚିବା ବଡ କଷ୍ଟକର ଥିଲା। ଧୀରେ ଧୀରେ ମୋ ପୁଅ କର୍ଣ୍ଣ ବଡ ହେବାକୁ ଲାଗିଲା। ଆମେ ମା ପୁଅ ଦୁହେଁ ଏକାଠି ଶୋଇଥିଲୁ। ମୁଁ ମୋ ପୁଅକୁ କେବେ ବି ମୋ ନିଜ ଠାରୁ ଅଲଗା କରିନଥିଲି। ମୋ ପୁଅକୁ ମୁଁ ବହୁତ ଭଲ ପାଉଥିଲି। ଯେତେବେଳେ ମୋ ପୁଅକୁ 18 ବର୍ଷ ବୟସ ହୋଇଥିଲା, ସେତେବେଳେ ଦିନେ ରାତିରେ ଏମିତି ଗୋଟେ ଘଟଣା ଘଟିଲା ଯେ ସେ ଘଟଣା ପରେ ମୁଁ ଆଉ ନିଜକୁ ଆଉ ସମ୍ଭାଳି ପାରିଲି ନାହିଁ ଆଉ ମୋ ପୁଅ ସହ ଗିହାଗେହି ହୋଇ ବହୁ ଦିନର ବାଣ୍ଡର ଭୋକକୁ ଶାନ୍ତ କଲି। ତାହେଲେ ସେ ଦିନ ରାତିରେ କଣ ହୋଇଥିଲା? ସବୁଦିନ ଭଳି ସେଦିନ ରାତିରେ ମୁଁ ମୋ ପୁଅ ସହିତ ଶୋଇଥିଲି। ରାତି ପ୍ରାୟ 12ଟା ପାଖାପାଖି ସମୟରେ ମୋ ନିଦ ଭାଙ୍ଗିଗଲା। ମୁଁ ଯେତେବେଳେ ଉଠିଲି, ମୋ ପୁଅକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ମୁଁ ଦେଖିଲି ମୋ ପୁଅ ମୋ ପାଖରେ ଲଗଳା ହୋଇ ଶୋଇକି ତାର ଗୋଟେ ହାତରେ ତା ବାଣ୍ଡକୁ ଧରି ଆଗକୁ ପଛକୁ କରି ହଲାଉଥିଲା ଆଉ ତାର ଗୋଟିଏ ହାତରେ ମୋ ନାଇଟକୁ ଟେକି ମୋ ଦୁଧକୁ ଧରି ଧୀରେ ଧୀରେ ଚିପୁଥିଲା। ମୋ ପୁଅକୁ ଏମିତି ଅବସ୍ଥାରେ ଦେଖିଲା ପରେ ମୋ ଦେହ କଣ ହୋଇଗଲା। ମୋର ମୋ ପୁଅର ହାତକୁ ମୋ ଦୁଧ ଉପରୁ ବାହାର କରିବାକୁ ସାହସ ହେଲାନି। ସତ କହିବାକୁ ଗଲେ ମତେ ବହୁତ ମଜା ଲାଗୁଥିଲା। ପ୍ରାୟ 10 ବର୍ଷ ହେବ ମୁଁ ସେକ୍ସ କରିନଥିଲି। ଏମିତି ଜିନିଷ ଦେଖିକି ମୋ ବିଆ ହିଟ ହୋଇ ଫୁଲି ଲାଲେଇବାକୁ ଲାଗିଲା। ମୁଁ ସବୁ ଭଲ ମନ୍ଦ ଭୁଲିଗଲି। ସେତେବେଳେ ମୋର ଇଚ୍ଛା ହେଉଥିଲା ମୁଁ ମୋ ପୁଅ ଉପରକୁ ଚଢିଯାନ୍ତି, ତାର ଟୋକାଳିଆ ବାଣ୍ଡକୁ ମୋ ବିଆ ଭିତରେ ପୂରେଇ ରଗଡି ଦିଅନ୍ତି। ସେତିକି ବେଳେ ମୋ ପୁଅ ଜୋରରେ ତାର ବାଣ୍ଡକୁ ହଲାଇବା ଆରମ୍ଭ କଲା ଆଉ ଆହ ଆହେ ଆହ ଆହେ ବୋଉ ମୋ ବୋଉ ମୋ ବୋଉ କହି କହି ତାର ସବୁ ଗରମ ଗରମ ବିର୍ଜକୁ ମୋ ପେଟ ଓ ନାହି ଉପରେ ପକେଇ ଦେଲା ଆଉ ତାପରେ ଉପରେ ଶାନ୍ତ ହୋଇଗଲା। ସେ ଭାବୁଥିଲା ମୁଁ ପୁରା ନିଦରେ ଶୋଇଛି ଆଉ ଏ ସବୁ ବିଷୟରେ ମତେ କିଛି ଖବର ନାହିଁ। ତାପରେ ମୋ ପୁଅ ମୁଖୀ ମାରି ସାରିବା ପରେ ଖୁବ ଶାନ୍ତିରେ ଶୋଇପଡିଲା। ତାପରେ ମୁଁ ମୋ ଆଙ୍ଗୁଠିରେ ଧୀରେ ଧୀରେ ତାର ବିର୍ଜକୁ ଛୁଇଁଲି। ସେଇଟା ବହୁତ ଅଠା ଅଠା ଲାଗୁଥିଲା। ମୁଁ ମୋ ଆଙ୍ଗୁଠିରେ ମୋ ପୁଅର ବିର୍ଜକୁ ନେଇ ମୋ ଜିଭରେ ନେଇ ଲଗେଇଲି। ସେଇଟା ଟିକେ ଲୁଣିଆ ଲୁଣିଆ ଲାଗିଲା। ମତେ ବହୁତ ବଢିଆ ଲାଗିଲା। ବହୁତ ଦିନ ପରେ ଆଜି ମୁଁ ବିର୍ଜର ସ୍ୱାଦ ପାଇଲି। ସେ ପୁଣି ନିଜ ପୁଅର ଏ କଥା ଭାବିକି ମୋର ବିଆ ଗଲଗଲ ସଲସଲ ହେବାକୁ ଲାଗିଲା। ତେଣୁ ମୁଁ ମୋ ପୁଅ କର୍ଣ୍ଣ ଆଡକୁ ମୁହଁ କରିକି ଶୋଇଲି ଆଉ ମୋ ଦୁଧକୁ ତାର ପିଠିରେ ଲଗେଇକି ଚିପି ହୋଇକି ଶୋଇଲି। ଆଉ ମୁଁ ମୋର ପୁଅ ସହ ଗିହାଗେହି ହେବାର କଳ୍ପନା କରି ମୋର ବିଆରେ ଆଙ୍ଗୁଠି ପୂରେଇ ବିଆରୁ ପାଣି ବାହାର କରି ଶୋଇପଡ଼ିଲି। ତା ପରଦିନ ମୋ ପୁଅର ଜନ୍ମଦିନ ଥିଲା। ସକାଳୁ ଉଠିବା ମାତ୍ରେ ମୁଁ ତାକୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲି ଆଉ ତାକୁ ଛାତିରେ ଚିପି ଧରି କିସ୍ କଲି। ହେଲେ ଏଥର ଆଉ ମୋ ଭିତରେ କେବଳ ଗୋଟେ ମାର ଭଲ ପାଇବା ନଥିଲା, ଏବେ ମୋ ଭିତରେ କେବଳ କାମନାର ନିଆଁ ଜଳୁଥିଲା। ତାକୁ ହଗ କରିବା ସମୟରେ ମୋ ଭିତରେ ମୋର ଖାଲି ମୋ ପୁଅ କର୍ଣ୍ଣ ସହ ଗିହା ଗେହି ହେବାର ଇଚ୍ଛା ହେଉଥିଲା। ଆଉ ମୁଁ ବି ଅନୁଭବ କଲି ମୋର ପୁଅ ବି ଗୋଟେ ଅଲଗା ମୋଡରେ ଥିଲା, କାରଣ ତାର ବାଣ୍ଡ ଟେଙ୍ଗେଇ ହୋଇ ମୋ ଜଙ୍ଘକୁ ଖୋବି ହେଇଯାଉଥିଲା। ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲି ନାହିଁ ଆଉ ମୁଁ ମୋ ଓଠକୁ ତାର ଗାଲରେ କିସ୍ କରି କହିଲି, ହାପି ବାର୍ଥଡେ ମୋ ଧନ। ସେ ଆଖି ବନ୍ଦ କଲା ଆଉ ତାପରେ ମୁଁ ତାର ଓଠକୁ ଚୁଷିବା ଆରମ୍ଭ କଲି ଆଉ ସେ ମୋତେ ତାର ଛାତିରେ ଚିପି ଧରି ହଗ କଲା। ଧୀରେ ଧୀରେ ସେ ମୋ ଗାଣ୍ଡି ଉପରେ ହାତ ରଖିଲା। ମୁଁ ଆଉ ମୋ ପୁଅ ଲିପ୍ କିସ୍ କରିବାରେ ଲାଗିଲୁ। ସେତିକି ବେଳେ କ୍ଷୀର ବାଲା ଆସି ଆମ ଘର ଡୋର ଘଣ୍ଟି ବଜେଇଲା। ଆମେ ଦୁହେଁ ସବେ ସବେ ଅଲଗା ହୋଇଗଲୁ। ତାପରେ ମୁଁ କ୍ଷୀର ଆଣିବା ପାଇଁ ଦାଣ୍ଡ ଦୁଆରକୁ ଗଲି ଆଉ କ୍ଷୀର ନେଇକି ଆସିଲି। ଯେତେବେଳେ ମୁଁ କ୍ଷୀର ନେଇ ଆସିଲି, ମୁଁ ଦେଖିଲି ମୋ ପୁଅ ତା ମୁଣ୍ଡ ତଳକୁ ନୁଆଇ ଠିଆ ହୋଇଥିଲା, କାରଣ କିଛି ସମୟ ପୂର୍ବରୁ ସେ ମୋ ସହ ଯେଉଁ କିସ କରୁଥିଲା ସେହି କଥା ଭାବିକି ତାକୁ ବୋଧେ ଟିକେ ଖରାପ ଲାଗୁଥିଲା। ମତେ ବି ଟିକେ ଟିକେ ଲାଜ ଲାଗୁଥିଲା, କାରଣ ମୁଁ ବହୁ ଦିନ ପରେ ପ୍ରଥମ ଥର ପାଇଁ ଗୋଟେ ଏତେ ସୁନ୍ଦର ଲିପ୍ କିସ୍ କରୁଥିଲି, ସେ ପୁଣି ମୋ ନିଜ ପୁଅ ସହ। ତାପରେ ମୁଁ ସଙ୍ଗେ ସଙ୍ଗେ ଗାଧୋଇବାକୁ ଚାଲିଗଲି ଆଉ ମୁଁ ବାଥରୁମ ଆସିବା ପରେ କର୍ଣ୍ଣ ଟିଭି ଦେଖିବାକୁ ଲାଗିଲା। ମୁଁ ଗାଧୋଇ କରି ସାୟାକୁ ବାନ୍ଧି ହୋଇକି ବାହାରକୁ ଆସିଲି। ମୋର ସାୟା ଓଦା ହୋଇଥିବା କାରଣରୁ ମୋର ଦୁଧ ଆଉ ନିପଲ ପୁରା କ୍ଲିଅର ଦେଖାଯାଉଥିଲା। ଏମିତିରେ ମୁଁ ହିଟ୍ ହୋଇଯାଇଥିଲି, ତେଣୁ ମୋର ନିପଲ ବହୁତ ଟାଣ ହୋଇକି ଥିଲା। ଯେତେବେଳେ ମୋ ପୁଅର ନଜର ମୋ ଉପରେ ପଡିଲା, ସେ ମୋ ସାୟା ଉପରୁ ମୋ ଦୁଧ ଗୋଟିଏ ଆଖିରେ ଚାହିଁ ରହିଲା ଆଉ ତାପରେ ମୁଁ ମୋ ଓଠକୁ ଦାନ୍ତରେ କାମୁଡି ମୋ ରୁମକୁ ପଳେଇଲି। ତାପରେ ଅଳ୍ପ ସମୟ ମଧ୍ୟରେ ମୁଁ ଶାଢୀ ପିନ୍ଧିକି ବାହାରକୁ ଆସିଲି, ସେତେବେଳକୁ ସେ ଯାଇ ଗାଧୋଇ ସାରି ରେଡି ହୋଇଯାଇଥିଲା। ତାପରେ ଆମେ ମା ପୁଅ ଦୁହେଁ ପାଖରେ ଥିବା ସପିଂ ମଲ୍ କୁ ବୁଲିବାକୁ ଗଲୁ। ପ୍ରଥମେ ଆମେ ଦୁହେଁ ଫିଲ୍ମ ଦେଖିବା ପାଇଁ ଗଲୁ, ତାପରେ ସପିଂ କଲୁ। ମୁଁ ମୋ ପାଇଁ ଗୋଟେ ପିଙ୍କ କଲର ସେକ୍ସି ନାଇଟ୍ କିଣିଲି ଆଉ ମୋ ପୁଅ ପାଇଁ ଜିନ୍ସ ଓ ଟି ସାର୍ଟ କିଣିଲି। ତାପରେ ଆମେ ବୁଲାବୁଲି ସାରି ରାତିକି ଘରକୁ ଆସିଲୁ, ଡିନର ଖାଇଲୁ ଆଉ ତାପରେ ମୁଁ ମୋ ବାଳ ଖୋଲିକି ସେଇ ନାଇଟ୍ ପିନ୍ଧି ଆସିଲି। ସେ ବେଡ ଉପରେ ଶୋଇକି ଗଡୁଥିଲା। ମୁଁ ବ୍ରା କି ପେଣ୍ଟି କିଛି ପିନ୍ଧି ନଥିଲି, କେବଳ ସେକ୍ସି ନାଇଟି ପିନ୍ଧିକି ଆସିଲି। ମୋ ପୁଅ ମତେ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ମୁଁ ତାର ପାଖରେ ବସି ଆଙ୍ଗୁଠିରେ ତାର ଓଠକୁ ଛୁଇଁଲି। ସେ ଧୀରେ ଧୀରେ ମୋ ହାତକୁ ଆଉସିବାକୁ ଲାଗିଲା ଆଉ ତାପରେ ମୁଁ ତାକୁ ହଗ କଲି ଆଉ ସେ ମଧ୍ୟ ମତେ ହଗ କଲା। ଆମେ ପରସ୍ପରକୁ କୁଣ୍ଢେଇ ପରସ୍ପରର ପିଠିକୁ ଆଉସିବାକୁ ଲାଗିଲୁ। ମୁଁ ତ ଗୋଟେ ଏକ ନମ୍ବରର ବଡ ଗିହଲି ଥିଲି। ମୁଁ ତାର ଓଠକୁ ଜୋର ଜୋର ସେ ଚୁଷୁଥିଲି ଆଉ ସେ ଖାଲି ବୋଉ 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 ହେଉଥାଏ। ଆଉ ମୁଁ ତାର ସବୁ ଡ୍ରେସ ଖୋଲିଦେଲି ଆଉ ମୋର ନାଇଟି ବି ଖୋଲିଦେଲି ଆଉ ମୁଁ ତାର ଉପରକୁ ଚଢିଗଲି, ତାର ଓଠକୁ ଚୋଷିବାକୁ ଲାଗିଲି। ସେ ପାଗଳ ଭଳି ହେଉଥିଲା। ତାପରେ ମୁଁ ମୋର ଦୁଧକୁ ତାର ପାଟିରେ ପୁରେଇ ଦେଇ କହିଲି, ନେ ମୋ ଧନ, ଖାଇଦେ, ବୋଉର ଦୁଧ ଖାନେ ଆଉ ଥରେ ମନ ଭରିକି ଖାଇଦେ। ସେ ବି ମୋ ଦୁଧ ପିଇବାକୁ ଲାଗିଲା। ମୁଁ ଆହା ଆହାୟ ଆହା କରୁଥିଲି। ତାପରେ ମୁଁ ତାର ବାଣ୍ଡକୁ ଧରିଦେଲି ଆଉ ହଲେଇବାକୁ ଲାଗିଲି। ମୁଁ କହିଲି, ପୁଅ, ତୁ କାହିଁକି ତୋ ବୀର୍ଜ ନଷ୍ଟ କରୁଛ? ମୁଁ ଅଛି ନା ତୋର ବୀର୍ଜ ପିଇବାକୁ? ମୁଁ ତତେ କାଲି ରାତିରେ ଦେଖିଲି, ତୁ ତୋର ବାଣ୍ଡକୁ ହଲାଉଥିଲୁ। ସେତିକି ବେଳେ ମୁଁ ଭାବିଲି ମୁଁ ତୋର ବୀର୍ଜ ପିଇ ଦିଅନ୍ତି କି, କିନ୍ତୁ ସମ୍ଭବ ହୋଇପାରିଲା ନାହିଁ। ଆଜି ମୁଁ ତୋ ବାଣ୍ଡର ବୀର୍ଜକୁ ପିଇବି। ତାପରେ ମୁଁ ତାର ବାଣ୍ଡ ଚୁଷିବା ଆରମ୍ଭ କଲି। ମତେ ବହୁତ ମଜା ଲାଗୁଥିଲା। ସେତିକି ବେଳେ ମୋ ପୁଅ କହିଲା, ବୋଉ, ତୁ ନିଜେ ନିଜେ ସବୁ ମଜା ନେବୁ ନା ମତେ ବି ମଜା ଦେବୁ? ମୁଁ କହିଲି, ମୁଁ କଣ ତତେ ମନା କରିଛି କି? ତୁ ଯେମିତି ଚାହୁଁଛୁ ସେମିତି ମଜା ନେ। ଆଉ ମୁଁ ତା ଉପରକୁ ଯାଇ ତାର ପାଟି ପାଖରେ ବସିଲି। ମୋର ଦୁଇ ଗୋଡ ଦୁଇ ପଟକୁ କରି ତାକୁ ମୋ ବିଆକୁ ଚଟେଇଲି। ସେତେବେଳକୁ ମୋ ବିଆ ବହୁତ ଓଦା ହୋଇ ନାଳ ନାଳ ହୋଇଯାଇଥିଲା। ସେ ମୋ ବିଆର ପାଣିକୁ ଚାଟୁଥିଲା। ମୁଁ ବି ମୋ ବିଆକୁ ତା ମୁହଁରେ ରଗଡି ରଗଡି ମୋ ବିଆକୁ ଚଟୁଥିଲି। ତାପରେ ମୁଁ ଟିକିଏ ତଳକୁ ଓହ୍ଲାଇ ତାର ବାଣ୍ଡକୁ ଧରି ମୋ ବିଆରେ ରଖି ସେଟ୍ କଲି ଆଉ ତା ବାଣ୍ଡ ଉପରେ ବସି ପଡିଲି। ମୋ ପୁଅର ପାଟିରୁ ଆହା ଆହାୟ ଓ ଓହୋ ବାହାରିଲା। ମତେ ମଧ୍ୟ ବହୁତ ମଜା ଲାଗୁଥିଲା, ବହୁତ ଶାନ୍ତି ମିଳୁଥିଲା। ବହୁ ଦିନ ପରେ ମୋ ବିଆରେ ଗୋଟେ ବାଣ୍ଡ ପଶିଲା। ତାପରେ କଣ ହେଲା ନା, ମୁଁ ଜୋର ଜୋରରେ ମୋ ଗାଣ୍ଡି ଟେକି ଟେକି ଗେହି ହେବାକୁ ଲାଗିଲି। ତାପରେ ମୁଁ ତଳକୁ ଆସିଲି ଆଉ ସେ ଉପରକୁ ଆସିଲା। ସେ ପ୍ରଥମେ ଉଠି ମୋ ବିଆ ଗାତକୁ ଚାଟିଲା ଆଉ ତାପରେ ମୋ ବିଆ ଉପରେ ତାର ବାଣ୍ଡ ରଖି ଗେହିବା ଆରମ୍ଭ କଲା। ମୋର ଦୁଇ ଗୋଡକୁ ତାର କାନ୍ଧରେ ରଖିଦେଲା ଆଉ ଗେହିବାକୁ ଲାଗିଲା। ମୁଁ ପଚାରିଲି, କଣ ଏ ସବୁ ତୁ କୋଉଠୁ ଶିଖିଲୁ? ମୋ ପୁଅ କହିଲା, ଏ ସବୁ ମୁଁ ଇଣ୍ଟରନେଟରୁ ଶିଖିଲି। ଏହାପରେ ସେ ଜୋର ଜୋରରେ ଗେହିବାକୁ ଲାଗିଲା ଆଉ ମତେ ଗେହିକି ମୋ ବିଆରୁ ପାଣି ବାହାର କଲା। ଆମେ ଦୁହେଁ ସେଦିନ ରାତି ସାରା ସେକ୍ସ କରିଥିଲୁ। ମୋ ପୁଅ କହିଲା, ମୋ ଜନ୍ମଦିନ ଆଜି ବହୁତ ଭଲ ଲାଗିଲା। ମୁଁ କହିଲି, ତୁ ଚିନ୍ତା କର ନାହିଁ, ଏବେ ତୋର ଜନ୍ମଦିନ ପ୍ରତିଦିନ ପାଳନ କରିବା। ଆଉ ତାପରେ ମୁଁ ପ୍ରତିଦିନ ତାର ଜନ୍ମଦିନ ପାଳନ କରେ ଆଉ ପ୍ରତିଦିନ ଆମେ ମା ପୁଅ ଗିହା ଗେହି ହେଉ।